ନମସ୍କାର, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ସୀତାରାଣୀ ରାୟ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୃଷି ଋଣ ଜାଲିଆତି ଘଟଣାର ତଦନ୍ତ। ଗଞ୍ଜାମ ଜିଲ୍ଲା ଖଲିକଟ ବ୍ଲକର କୋମଣ୍ଡ ସମବାୟ ସମିତିରେ କୃଷି ଋଣ ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗର ଗତ ଶନିବାର ଦିନ ତଦନ୍ତ କରାଯାଇଛି। ସମବାୟ ସମିତି ସହକାରୀ ନିର୍ବନ୍ଧକ ଆର୍ ଚନ୍ଦ୍ରଶେଖର ରେଡ୍ଡି, ଉପସହକାରୀ ନିର୍ବନ୍ଧକ କୁଞ୍ଜବିହାରୀ ପଟ୍ଟନାୟକ ଓ ସମବାୟ ନିରୀକ୍ଷକ ଭୀମଚରଣ ଦାସଙ୍କୁ ନେଇ ଗଠିତ ତିନି ଜଣିଆ ଦଳ ତଦନ୍ତ କରିଛନ୍ତି। ମୁଁ ହେଉଛି ସହକାରୀ ନିବନ୍ଧକ, ଆଜ୍ଞା, ସମିତି ଛତ୍ରପୁର ମଣ୍ଡଳ। ସାର୍ କ'ଣ କହିବେ, ଏ ଯେଉଁ କୋମଣ୍ଡ ଗାଁରେ କିଛି ଗୋଟେ ଦୁର୍ନୀତି ହେଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଅଭିଯୋଗ ଦେଇଛନ୍ତି କୋମଣ୍ଡ ଆଉ ବଳରାମ ପଲ୍ଲୀ, କୋମଣ୍ଡ ସେବା ସମବାୟ ସମିତି ଅଧୀନରେ ଯାଉଥିବା ଏହି ଦୁଇଟି ଗ୍ରାମର 25 ଜଣ ଅଭିଯୋଗ କରୁଛନ୍ତି। ଏହି ଅଭିଯୋଗ ଉପରେ ଆଜି ଆମେ ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ଖଲିକୋଟରେ ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ଲୋକଙ୍କର ତାଙ୍କର ବୟାନ ରେକର୍ଡ଼ ପ୍ରକୃତରେ କ'ଣ ହେଇଛି ସେଗୁଡ଼ାକ ଆମେ ତଦନ୍ତ ଚାଲୁ ରହିଛି। ଆଉ ବ୍ୟାଙ୍କର ମଧ୍ୟ ଆମେ କାଗଜପତ୍ର, ଏ କମୁଣ୍ଡ ସେବା ସମବାୟ ସମିତିର କାଗଜପତ୍ର ଗୁଡ଼ାକ ସମ୍ପୂର୍ଣ୍ଣ ଯାଞ୍ଚ କଲା ପରେ ତା'ର ତଦନ୍ତରେ ଯାହା ବେନିୟମ ହେଇଛି କି ଯାହା ହେଇଛି ତାହା ଦର୍ଶାଇକି ଆମେ ଉପରିସ୍ଥ ଅଧିକାରୀଙ୍କୁ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ଦେବୁ। ଆଜି କେତେ ଜଣିଆ ଟିମ୍ ଆସିଥିଲେ ସାର୍? ଆଜି ଆମେ ତିନି ଜଣ ଆସିଛୁ। ମୋତେ ସାହାଯ୍ୟ କରିବା ପାଇଁ ଆମର ସହକାରୀ ଉପସହକାରୀ ନିବନ୍ଧକ ଆସିଛନ୍ତି, ଆଉ ଆମର ଜଣେ ସମବାୟ ନିରୀକ୍ଷକ ଆସିଛନ୍ତି। କେତେ ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି ଉପର ଅଫିସରକୁ ଜଣାଇ ବୋଲି ଭାବୁଛନ୍ତି? ଆମେ ଭାବୁଛୁ ଏ ସପ୍ତାହ ମଧ୍ୟରେ ଆମେ ରିପୋର୍ଟଟା ଦେଇଛୁ। ଆଜି ତଦନ୍ତ ଚାଲୁ ରହିଛି, ଆଜି ଶେଷ ହେବ ବୋଲି ମଧ୍ୟ ମୁଁ କହିପାରିବି ନାହିଁ। ଯଦି ଆଉ ଗୋଟେ ଦିନ ୟା ପାଇଁ ନେବାକୁ ପଡ଼ିବ, ତାପରେ ଆମେ ତଦନ୍ତ ରିପୋର୍ଟଟା ଦାଖଲ କରିବୁ। ଏଥିରେ ଶତାଧିକ ଚାଷୀ ଖଲିକଟ ବ୍ୟାଙ୍କରେ ଉପସ୍ଥିତ ଥିଲେ। 16 ଜଣ ଚାଷୀଙ୍କ ଅଭିଯୋଗର ତଦନ୍ତ କରିଥିଲେ। ଏଥିରେ କୋମଣ୍ଡ ବଡ଼ରାମପାଲି ମୁକୁନ୍ଦପୁର ଗ୍ରାମର ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଲକ୍ଷ ଲକ୍ଷ ଟଙ୍କାର ଋଣ କରାଯାଇଥିଲେ ମଧ୍ୟ ଚାଷୀକୁ କୌଣସି ସୁରାକ ଦିଆଯାଇ ନଥିଲା। ସରସ୍ୱତୀ ରେଡ୍ଡି, ମୋର ଗ୍ରାମ କୋମଣ୍ଡ। ମୁଁ 2010 ମସିହାରେ ମୁଁ 10,000 ଟଙ୍କା ଲୋନ୍ ଆପ୍ଲାଏ କରିଥିଲି BCG ବ୍ୟାଙ୍କରେ। ସେକ୍ୟୁରିଟି ପାଖରୁ ମୁଁ 10,000 ଟଙ୍କା ଲୋନ୍ ପାଇଲି। ସେ ଲୋନ୍ ବାବଦରେ ମୁଁ 1,000 ଟଙ୍କା ମୁଁ ଦେଇଦେଇଥିଲି। ତାପରେ ମୁଁ ଗୋଟେ ବିଧବାଟା, ମୋ ଛୋଟ ଛୋଟ ପିଲା 3 ଜଣ ଧରି ମୁଁ ଇଣ୍ଟରେଷ୍ଟକୁ ଆଣି ପିଲାମାନଙ୍କୁ ପାଠଶାଠ ପଢ଼ିକିରି ମଣିଷ କରିଛି। ମୁଁ ଅଜଣତାରେ 1,00,000 ଟଙ୍କା, ବର୍ତ୍ତମାନ 4,65,000 ଟଙ୍କା ସେ ଲୋନ୍ ଆଣି ଆରିଫର କରିଛନ୍ତି। ମୁଁ ସେଇ ଇଏରୁ ମୁଁ BCG ବ୍ୟାଙ୍କକୁ ଆସି ବଡ଼ ଅଫିସରମାନଙ୍କୁ ସାହାଯ୍ୟ ମାଗୁଛି, ମୋର ଏ ଦାବି କେମିତି ପୂରଣ ହେବ, ମୋ ଟଙ୍କା କେମିତି ମୋତେ ଇଏ କରିବି। ଭଗବାନ ବେହେରା, ମୁଁ ସୁରତ ରହିବାର। ଆଜି ଏ ଖାତା ବ୍ୟାଙ୍କ ଅବଜେକ୍ଟ କରିବାର 90,000 ଟଙ୍କା ବାହାରିଲା, କିନ୍ତୁ ଆମେ କିଛି ଟଙ୍କା ଆଣିନି। ଲୋନ୍ କଥା କିଛି ଜାଣିନ? ତମେ ଆଜି ଅପଡେଟ୍ କରିବାରୁ ତମର କେତେ 90,000 ଟଙ୍କା ଆସିଛି। କ'ଣ ଚାହୁଁଛ? ଆଜି ଯୋଉ ଇନକ୍ୱାରୀ ଟିମ୍ ଆସିଛନ୍ତି ଛତ୍ରପୁରରୁ, କ'ଣ ଚାହିଁବେ ତାଙ୍କୁ, କ'ଣ ମାଗିବେ ତାଙ୍କୁ? ଯାହା କରିବେ ଆମେ କ'ଣ କରିବୁ ତାଙ୍କୁ? ଆମେ ତ ନ୍ୟାୟ ମିଳିବା ହିଁ ଦରକାର, ଆମ ପଇସା ଆମକୁ ମିଳିଯାଉ। ଚାଷୀଙ୍କ ଅଭିଯୋଗ ଯେ ଓଡ଼ିଶାର ସମସ୍ତ ସମବାୟ ବ୍ୟାଙ୍କ ଗୁଡ଼ିକୁ ତଦନ୍ତ କଲେ ସରକାରଙ୍କର ଆଉ ଏକ ଘୋଟାଲାର ପର୍ଦ୍ଦାଫାସ ହେବ। ମୁଁ ଯେତେବେଳେ ଆସିଲି ବ୍ୟାଙ୍କକୁ, ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିଲି, ବ୍ୟାଙ୍କ ମ୍ୟାନେଜର କହିଲେ କି ତୁ କ'ଣ କୃଷକ ଲୋନ୍ କ'ଣ ନେଇଛୁ କି ରବି ଲୋନ୍? ମୁଁ କହିଲି ସାର୍ ମୁଁ ନେଇନି। ନା ହଁ ତମେ ନେଇଛ, ଏବେ 130 ନେଇଛ, ଆର ବର୍ଷ ନେଇଛ 100,000 ଟଙ୍କା, ମୁଁ ଗୋଟେ ଟଙ୍କା ହେଲେ ମୁଁ ନେଇନି। ନା ସିଗ୍ନେଚର୍ ତମେ କରିଛ? ମୁଁ କହିଲି ନାଇଁ ସାର୍ ମୁଁ ସିଗ୍ନେଚର୍ କରିନି। ନା ହେଲେ ତୁରନ୍ତ ଯାଇକିରି ତମ ସେକ୍ରେଟେରୀ ପଚାର, ସେକ୍ରେଟେରୀ ତମ ନାଁରୁ ରବି ଶସ୍ୟ ଲୋନ୍ ପାଇଁ 2,00,000 ଟଙ୍କା ସେ ନେଇଯାଇଛନ୍ତି। ସାର୍ ଏଇସବୁ କଥା କ'ଣ ଠିକ୍ କଥା କି? ଆମେ ଗରିବ ଲୋକ, ଚାଷୀ ଲୋକ, ପିଲାମାନଙ୍କୁ ଧରିକିରି ଆମେ ଯେଉଁ ପରିସ୍ଥିତିରେ ଚଳୁଛୁ, ଲୋନ୍ ତ ହାତକୁ ଆସିବା କଥା ଦୂରର କଥା,
ଆମେ ତିନି ପଇସା ଇଣ୍ଟରେଷ୍ଟ ଦେଇକରି ଆମେ ପିଲାମାନଙ୍କୁ ପାଠ ପଢ଼ାପଢ଼ି କରୁଛୁ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଲୋନ୍ଟା ଯେଉଁ ପାଇବା କଥା ସେଥିପାଇଁ ଆମେ ଯୋଗ୍ୟ ହୋଇପାରିଲୁନି। ସେଥିପାଇଁ ଆମେ ଆସିଛୁ BCG ବ୍ୟାଙ୍କକୁ ଆସିଛୁ, ସବୁ ମିଡ଼ିଆ ଫିଡ଼ିଆ ସବୁ ଆସିଛନ୍ତି, ଉପର ଅଫିସରମାନେ ଆସିଛନ୍ତି, ଆମର କଥାଟା ବୁଝିଲେ ଆମେ ଚିର ଉପକୃତ ହେବୁ। ଗଞ୍ଜାମରୁ ଆମ ବ୍ୟୁରୋ ଚିଫ୍ ସୁନୀଲ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଗଡ଼ ଖାଉଛି ଫସଲ ଭଳି ଗୁରୁତର ଅଭିଯୋଗର ସମ୍ମୁଖୀନ ହୋଇଛି ବନ ବିଭାଗ। ନିଷିଦ୍ଧାଞ୍ଚଳରେ ବାରଚକିଆ ଯାନ ପ୍ରବେଶକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସନ୍ଦେହଘରରେ ବନ ବିଭାଗ। ଶିମିଳିପାଳ ଜାତୀୟ ଉଦ୍ୟାନର ମାନ୍ୟତା ପାଇଥିବା ବେଳେ ଏହାର କୋର୍ ଏରିଆକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ବାରଚକିଆ ଯାନ କାହିଁକି ନିଷିଦ୍ଧାଞ୍ଚଳକୁ ପ୍ରବେଶ କଲା? ପୁଣି ପ୍ରବେଶ ପଥରେ ରହିଥିବା ବିଭିନ୍ନ ତନଖି ଫାଟକରେ ବାରଚକିଆ ଟ୍ରକ୍ ସମ୍ପର୍କରେ କୌଣସି ତଥ୍ୟ ଲିପିବଦ୍ଧ କରାନଯିବା ଘଟଣା ବିଭାଗର ଦାୟିତ୍ୱହୀନତା ନା ଲୋକଲୋଚନକୁ ଆଢୁଆଳରେ ଶିମିଳିପାଳ ନିଷିଦ୍ଧାଞ୍ଚଳରୁ କୌଣସି ମୂଲ୍ୟବାନ ଦ୍ରବ୍ୟର ଚୋରାଚାଳନ ପାଇଁ ଏଭଳି ଉଦ୍ୟମ କରାଯାଇଛି, ତାହାକୁ ନେଇ ସାଧାରଣରେ ଆରମ୍ଭ ହୋଇଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଗ୍ରାମ ପଞ୍ଚାୟତର ସରପଞ୍ଚ, କ'ଣ ପାଇଁ ଏ ବାରଚକିଆ ଆସୁଛି ଭିତରକୁ ହାତ ପାଖରେ ଯେଉଁ ଠିଆ ହେଇଛି, କାହିଁକି ଠିଆ ହେଇଛି? ଆଜ୍ଞା, ଇଏ ବାରଚକିଆ ତ ଆସିବା କଥା ନୁହଁ, ତ ଆମ ଯେତେବେଳେ ଇଟା ବାଲି କି ସବୁ ଜିନିଷ କାମ କରୁଛି ଯେତେବେଳେ ଆସୁଛି ଏଇ ଲୋକଙ୍କ ପାଇଁ, ତ ବାରଚକିଆ ଦଶ ଚକା ଆଲାଉ ହୁଏ ନାହିଁ। ତ ଆମର ଆକ୍ଚୁଆଲି PDS ବି ଯେତେବେଳେ ଆସୁଛି ଚାରି ଚକା ଛଅ ଚକାକୁ ବି ଅଟକେଇ ଦେଉଛନ୍ତି, ରାସ୍ତା ଠିକ୍ ବୋଲି ସେମାନେ PDS ପାଇଁ ମଝିରେ ମଝିରେ ଦେଉଛନ୍ତି ନା ବୋଲି ନାହିଁ, କିନ୍ତୁ ଦଶ ବାର ଚକାର ଆଲାଉ ନାହିଁ, ଏଇଟା ତ ନିହାତି ଭୁଲ ଯୋଗ୍ୟ ଅଟେ। ମୁଁ କବୀର ଦାସ, ଯୋଶୀପୁରର ଜଣେ ନିବାସୀ। ଆଜି ସକାଳୁ ସକାଳୁ ଆମ ପାଖରେ ଖବର ପହଞ୍ଚିଥିଲା କି ଆଉ ଥରେ ପୁଣି ଥରେ ପୂର୍ବ ଥର ଯେମିତି ହାତୀ ସେମାନେ ଏଠୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଉଠାଉଥିଲେ, ସେମିତି ନେଇକି ପଳେଇବା ପାଇଁ ଗୋଟେ ଟ୍ରକ୍, ବାରଚକିଆ ଟ୍ରକ୍ ଜଙ୍ଗଲ ଭିତରକୁ କୋର୍ ଏରିଆକୁ ପଶିଛି, ଯେଉଁଠି ଛଅ ଚକିଆ କିମ୍ବା ଦଶ ଚକିଆ କୌଣସି ଗାଡ଼ି କି ବାରଚକିଆ କିଛି ଗାଡ଼ିର ପରମିସନ ନାହିଁ ଭିତରକୁ ପଶିବା, କିନ୍ତୁ ଏମାନେ ବେଆଇନ ଭାବରେ ଗୋଟେ ବାରଚକିଆ ଟ୍ରକ୍କୁ ଆଣିକି ଏଠି ରଖିଛନ୍ତି। ଆଉ ସେ ଖବର ପାଇଲା ପରେ ଆମେ ସେଠୁ ମାନେ ଆସିକି ପହଞ୍ଚିଲୁ ଯୋଶୀପୁରରେ। ଏଠି ଲୋକମାନଙ୍କୁ, ଲୋକାଲ ଲୋକମାନଙ୍କୁ ପଚାରିବା ବେଳେ ସେମାନେ କହିଲେ ଯେ ହାତୀକୁ ସେମାନେ କାଲି ସନ୍ଧ୍ୟାରେ ଆଜି ସକାଳେ ଦୁଇ ଥର ଯାକ ଚଢ଼େଇବା ପାଇଁ ଗାଡ଼ି ଉପରେ ଚେଷ୍ଟା କରିଥିଲେ, କିନ୍ତୁ ହାତୀ ଚଢ଼ିଲା ନାହିଁ ବୋଲି ଏମାନେ କହୁଛନ୍ତି, ରାଜକୁମାର ଚଢ଼ିଲାନି, ତେଣୁକରି ସେମାନେ ଆଜି ଆଉ ଥରେ ବନ୍ଦ କରିଛନ୍ତି, ପୁଣି ସନ୍ଧ୍ୟାବେଳେ ଟ୍ରାଏ କରିବେ। ଆମେ ରେଞ୍ଜରଙ୍କୁ ମଧ୍ୟ ଏ ବିଷୟରେ ପଚାରିବାରୁ ସେମାନେ କହିଲେ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, କିନ୍ତୁ ଆମେ ଫରେଷ୍ଟ ଗେଟ୍ରେ ଆସିଲା ବେଳେ ସବୁ ଗେଟ୍ରେ ଚେକ୍ କଲୁ, କୌଣସି ଗେଟ୍ରେ କୌଣସି ପ୍ରକାର ଏଣ୍ଟ୍ରି ନାହିଁ, ବାରଚକିଆର କୌଣସି ଗେଟ୍ରେ କୌଣସି ପ୍ରକାର ଏଣ୍ଟ୍ରିରେ ଏଣ୍ଟ୍ରି ବୁକ୍ ଯେଉଁ ଅଛି। ତ ଆପଣ ଆପଣ କହୁଛନ୍ତି ଯେ ଯଦି ଟ୍ରେନିଂ ପ୍ରୋଗ୍ରାମ ଜଙ୍ଗଲ ମଧ୍ୟରେ ଦିଆଯାଉଛି, ତ ଆଟଲିଷ୍ଟ ଟ୍ରକ୍ ଗୁଡ଼ାର ଏଣ୍ଟ୍ରି ପାସ୍ ନେଇକି ଆସିବା କଥା ଥିଲା ନିଶ୍ଚିତ ଭାବରେ, କାରଣ କାଲି ଯଦି ଏମାନେ ଗୋଟେ ଗାଡ଼ି ନେଇକି ଗୋଟେ ଏମାନେ ଡ୍ରାଇଭର ବାବୁଙ୍କୁ ପଚାରିଲା ବେଳେ ସେ କହୁଛନ୍ତି ମୋତେ ଜଣେ ଗାର୍ଡ ନେଇକି ଆସିଲେ, କାଲି ଯଦି ଆଉ ଜଣେ କିଏ ଗାର୍ଡ ନେଇକି ଗୋଟେ ଟ୍ରକ୍ ଆଣିକି ଗୋଟେ ଟ୍ରକ୍ କାଠ ନେଇକି ପଳେଇବ, ତାହେଲେ ତମେ ଆରାମସେ ନେଇକି ପଳେଇବ ଜଙ୍ଗଲ ଭିତରୁ, ଅସୁବିଧା କିଛି ନାହିଁ, କାରଣ କୌଣସି ଏଣ୍ଟ୍ରି ହେଉନାହିଁ, କୌଣସି କିଛି ହେଉନାହିଁ, ଆପେ ଆପେ ଗାଡ଼ି ପଳେଇ ପଶି ଆସୁଛି। ଆଉ ଗୋଟେ ଦେଖାଯାଇଥିଲା ଯେ ଅନୁଗୁଳର ଯୋଉ ଅଭୟାରଣ୍ୟ ଅଛି, ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯୋଜନା ଚାଲିଛି ରାଜ୍ୟ ସରକାରଙ୍କର, ସେଥିପାଇଁ ଆମର ଏଇ ରାଜକୁମାର ଦରକାର ପଡ଼ିଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? ଆମେ ତ ସବୁ ଅଞ୍ଚଳବାସୀଙ୍କର ସେଇଟା ହିଁ ଚିନ୍ତା ଯେ ରାଜକୁମାର ବୟସ 17-18 ବର୍ଷ, ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଜଙ୍ଗଲ ଭିତରେ ଯୋଉ ଘଞ୍ଚ ଜଙ୍ଗଲ ସୁନ୍ଦରୀ ବୁଲୁଛି, ସେଠି ତ ଲୋକାଲ ମାନେ ପାଦରେ ଚାଲିକି ଯାଇଥିଲେ ଟ୍ରାଙ୍କୁଲାଇଜ୍ କରିବା ସହଜ ନୁହେଁ, ତେଣୁକରି ହୁଏତ ମାନେ ଗୋଟେ କନ୍ସ୍ପିରେସି କରିଛନ୍ତି ଯେ ରାଜକୁମାରଙ୍କୁ ନେଇକରି ସେ ଜଙ୍ଗଲ ଭିତରେ ବୁଲେଇକରି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବେ, ଜୀବଜନ୍ତୁ ଅଛନ୍ତି। ତ ଏଠିକାର ସୁରକ୍ଷା ଦାୟିତ୍ୱ ଯେତେବେଳେ ଥିବା ଦେଖାଯାଉଛି, ଏଠି ରାଜକୁମାରକୁ ଅନ୍ୟତ୍ର ସ୍ଥାନାନ୍ତରଣକୁ ଆପଣ କେମିତି? ଆମ ଅଞ୍ଚଳବାସୀ ଆକୁ ମାନେ ପୁରା ଭାବରେ ବିରୋଧ କରୁଛୁ, ମୟୂରଭଞ୍ଜ ଜିଲ୍ଲାବାସୀ ସମସ୍ତେ ବିରୋଧ କରିସାରିଛନ୍ତି, ଆଗରୁ ମଧ୍ୟ ତା ପାଇଁ ବହୁତ କିଛି କରାହେଇଛି, ସେମାନେ ଯେତେବେଳେ ପୂର୍ବତର ଚଲେଇ ଚଲେଇ ସେମାନେ ଅନୁଗୁଳକୁ ନେଉଥିଲେ ସେତେବେଳେ ଆମେ ଜିଲ୍ଲା ଯାକ ବନ୍ଦ କରିଥିଲୁ, ଆଉ ଆଜି ମଧ୍ୟ ସେମାନେ ଯଦି ଏ ପ୍ରକାର କିଛି ଷ୍ଟେପ୍ ନେବେ ତାକୁ ଆମେ ପୁରା କଠୋର ଭାବରେ ବିରୋଧ କରିବୁ। ଆଉ ଯୋଶୀପୁରବାସୀ ଆଉ ଅଞ୍ଚଳରେ ଏଠି ଯେଉଁ ଅଞ୍ଚଳବାସୀ ସମସ୍ତେ ତାକୁ କଠୋର ବିରୋଧ କରାଯିବ, ସେମିତି ପଦକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ହାତୀ ମାନେ କିସ କରୁଥିଲେ କାଲି? ଜଙ୍ଗଲରୁ ଆଣିଥିଲେ,
ଜଙ୍ଗଲ ଆଳୁ ଏଠି ତାଙ୍କ ଟ୍ରେନିଂ ନା କିଏ କରୁଥିଲେ କେହି ଆମେ ଧୁରିଆରୁ ଦେଖୁଥିଲୁ କିଏ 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 ମାନେ ଥିଲେ ସବୁ ଜାଣିଛନ୍ତି ଆପଣ ନା ନା ସେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ ସେ ଗାଡ଼ି ଗୁଡ଼ାକୁ ଗାଡ଼ିରେ ହାତୀ ଗୁଡ଼ାକୁ ଉଠାଉଠି କରୁଥିଲେ ଟ୍ରେନିଂ ନା କିଏ କରୁଥିଲେ ତ ହାତୀ ଗୁଡ଼ା ଗାଡ଼ିରେ ଉଠିଲେ ନା ଉଠି ନଥିଲେ ଉଠିଲେ ନାହିଁ ନା ଟ୍ରକ୍ ଡ୍ରାଇଭର ହରିହର ମହାନ୍ତ ଅନ୍ୟପଟେ ଶିମିଳିପାଳ ନିଷିଦ୍ଧାଞ୍ଚଳରେ ବିଭାଗୀୟ କର୍ମଚାରୀଙ୍କ ସହଯୋଗରେ ଘରୋଇ ଲୋକଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦେବାର ସୁଯୋଗ ଦେଉଛନ୍ତି ତମେ ଯେଉଁ ଜଙ୍ଗଲ ଭିତରୁ କାଲି ଦିନ ବେଳେ ଗାଡ଼ି ପଶେଇଲ କେତେ ଚକିଆ ଗାଡ଼ି ହେଇଥିଲା 12 ଚକିଆ କେମିତି ଆସିଲ ଯଶପୁରରୁ କେମିତି ଆସିଲ ଭିତରୁ କେମିତି ଏଣ୍ଟ୍ରି କଲ ତ ଏଣ୍ଟ୍ରି ତ କରିନି ଏମିତି ପଳେଇ ଆସିଛୁ ତ ସାଙ୍ଗରେ କିଏ ଥିଲେ ଗୋଟେ ସେ ଇଏ ଥିଲ ପରା ଗାଡ଼ିଟା ଥିଲେ କ'ଣ କହିକି ତୁମକୁ ଡାକି ସେ ତ ମୋତେ ସେଭଳିଆ ପରା ମୋତେ ସେଠି କୁଇତାରୁ ପଠେଇଲେ ଏ ଗାଡ଼ିଟା ନେଇକି ଯା ମୋ ଗାଡ଼ି କାମ ହଉଥିଲା ହେଲେ ଏ ଗାଡ଼ିଟା ଛିଡ଼ା ହେଇଟି ଏ ଗାଡ଼ିଟା ନେଇକି ଯା ଆଉ ସେଠୁ ସାମାନ ଯିବ କହିଲେ କୋଉଠୁ ସାମାନ ଯିବ କହିଲେ ନାଇଁ ଫରେଷ୍ଟ ବାଲା ସାମାନ ଯିବ କହିଲେ ତାପରେ ଏଠି ଆସିଲା ବେଳକୁ କହିଲେ ସେ ଧଡ଼ିଆରୁ ସେ କହିଲେ ଯେ ଆଉ କାଢି ଆଣିଯିବ ତ ଏଠି କ'ଣ ଲୋଡ଼ ହଉଥିଲା ଆପଣଙ୍କର ଏଠି କିଛି ଲୋଡ଼ ହେଇନି ସେ ଏଠି ଆସିଲା ପରେ କହିଲେ ଯେ ହାଇ ହାତୀ ଟ୍ରାଏଲ କରିବ ଆଉ ହାତୀ ଉଠାଉଣା ଉଠାଉଲା କରିବା ତାକୁ ଶିଖେଇବା କହିଲେ ଏଟା କାଳିଆଣୀ ନା ଗୁରୁଗୁଡ଼ିଆ ମୋତେ ସେଠି କାଳିଆଣୀ ସେଭଳିଆ କହିଲେ କଣ୍ଟିକୁ ଆସିଲ ତାପରେ ତାପରେ ସେ ଗେଟ୍ ପାଖକୁ ଆସିଲୁ ପରା ଏଲା କୋଉଠି ଅଛ ଏଇନା ଗୁରୁଗୁଡ଼ିଆରେ ଜିନିଷ କିଣିକିରି ଆସିଥିଲ ଜିନିଷ କିଛି ନାହିଁ ତମେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲ ଦୁଇଟା ଗେଟ୍ ପାରିକି ଆସିଲ ତୋ ପାଖରେ କିଛି ପରମିସନ ଫର୍ମିସନ କାଗଜ ନାହିଁ କିଛି କାଗଜ ନାହିଁ ଆଜ୍ଞା ତାହେଲେ ତୁମ ସାଙ୍ଗରେ ଯିଏ ଗାର୍ଡ ଆସିଥିଲା ସିଏ ତୁମକୁ ନେଇକି ଆସିଲା ହଁ ସିଏ ଆପଣଙ୍କର ଆପଣଙ୍କର କହିଲେ କି ନା ସେ ହାତୀମାନଙ୍କୁ ଏଠି ଟ୍ରେନିଂ ଦିଆହବ ଟ୍ରାଏଲ ଦିଆହଉଛି ଏଠି କହିଲେ ଟ୍ରେନିଂ କରାହବ ବୋଲିକିରି ଆଗରୁ ଆପଣଙ୍କୁ କିଛି କୁହା ହେଇନଥିଲା ତ ସେଇ ଯୋଉ ଟ୍ରେନିଂ ଦିଆହବ କଥା କିଏ କହିଥିଲେ ହାତୀ ଗୁଡା ଏଇ ଗାଡିକୁ ଉଠିଥିଲେ ଦେଇକି ଫେର ଓହ୍ଲେଇଲେ ଆଚ୍ଛା ଏଇ ଯୋଉ ଆମେ ଦେଖିଲେ ରାତିରେ ଗୋଟେ ଟ୍ରକ୍ ଲାଗିଛି ଆପଣଙ୍କର ସେମାନେ ହାତୀ ନେବା ପାଇଁ ଆସିଥିଲେ କ'ଣ କହିବେ ମୋତେ କାଲି ଯଶପୁର ପଳେଇଥିଲି ସନ୍ଧ୍ୟାବେଳେ ଦେଖୁଛି ଗାଡ଼ି ଲାଗି ତ ଏଇ ଯୋଉ ହାତୀ ନେବା ପାଇଁ ଆସିଥିଲେ ସେମାନେ ହାତୀକୁ ଗାଡ଼ିରେ ଚଢ଼ଉଥିଲେ କିଏ କିଏ ଥିଲେ ସେଠି ଫରେଷ୍ଟ ରେଞ୍ଜର କିଏ କିଏ ଥିଲେ ତ ହାତୀ ଗୁଡା ଯିବା ପାଇଁ ଗାଡ଼ିକୁ ଚଢ଼ିଲେନି ପୁଣି ଜଙ୍ଗଲୀ ପଶୁପକ୍ଷୀ ମାଂସରେ ବଣଭୋଜିରେ ଅପ୍ୟାହିତ କରାଉଥିବା ଭଳି ଅଭିଯୋଗ ପୂର୍ବରୁ ରହିଥିବାରୁ ସାଧାରଣରେ ବିଶ୍ୱସନୀୟତା ହରାଉଛି ବିଭାଗ ଭଳି ସାଧାରଣ ଲୋକେ କହୁଥିବାର ଜଣାଯାଉଛି आप आप जो आए हैं यहाँ वो तो बुलाया होगा ना जो ऑथराइज पर्सन है यहाँ का आपको जो बुलाया है वो तो पूछा होगा कि आपको इसलिए बुलाए हैं हाथी को ट्रेनिंग देना है कि हाथी को ट्रैंकलाइज करना है कि किस तरह वो किए नहीं मैं वही बोल रहा हूँ कि आपको आई एम नॉट ऑथराइज पर्सन टू से अबाउट ऑल दीज थिंग्स सो काइंडली आप जो इंचार्ज है काइंडली आस्क हिम यू विल बी द पर्सन टू से ऑफिशियली व्हाट द पर्पस ऑफ दिस एक्टिविटीज ମୋ ନାଁ ହେଉଛି ରମାକାନ୍ତ ମାଝି ପଞ୍ଚାୟତ ରେଞ୍ଜ ଅଫିସର ନ୍ୟାସନାଲ ପାର୍କ ୱାଇଲ୍ଡ ଲାଇଫ ସାର୍ ଆମେ ଖବର ପାଇଲୁ ଗୋଟେ ଦଶ ଚକିଆ ସରି ବାର ଚକିଆ ଗାଡ଼ି ଆପଣଙ୍କର ଗୁଡ଼ଗୁଡ଼ିଆରେ ପଶିଛି ଗୁଡ଼ିଆ ଭିତରକୁ ତ ସେ ବିଷୟରେ ସାର୍ କ'ଣ କହିବେ ସେ ଗାଡ଼ି ପଶିଛି ସିଏ 15 ଡେଜ୍ ପାଇଁ ତାକୁ ଆମେ ପ୍ରବେଶ ଦେଇଛୁ ପ୍ରବେଶ ପଥରେ ତାକୁ ଆଲାଉ କରିଛୁ 15 ଦିନ ପରେ କରିଦେଇଛି ସେ ଗୋଟେ ସରକାରୀ କାର୍ଯ୍ୟରେ ଆଉ ହାତୀ ଯେଉଁ ଆମର ମହେନ୍ଦ୍ର ରାଜକୁମାର ଶୋଭା ଭବାନୀ ଶିବାନୀ ଏସବୁ ଯେଉଁ ଅଛନ୍ତି ତାଙ୍କୁ ଗୋଟେ WTI ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଯେଉଁ ଆମର ଡକ୍ଟର ଡିପ୍ଲୋଏଡ୍ ଅଛନ୍ତି ତାଙ୍କ ମାଧ୍ୟମରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ପ୍ରଶିକ୍ଷଣଟା ହେଉଛି ଯେ ସିଏ ଆବଶ୍ୟକ ସ୍ଥଳେ ଯେଉଁଠି ଦରକାର ପଡ଼ିପାରେ ସିଏ ୱେଲ୍ ଟ୍ରେନ୍ ହୋଇକି ରହିବା ପାଇଁ ତାକୁ ଗାଡ଼ିରେ ହିଁ ଟ୍ରାନ୍ସପୋର୍ଟ କରାଯାଏ ତେଣୁ ତାକୁ ଟ୍ରେନିଂ ଦିଆହେଉଛି ଯେ ଆବଶ୍ୟକ ସ୍ଥଳେ ଯେଉଁଠି ଯିବା ପାଇଁ ଦରକାର ପଡ଼ିବ
ସ୍ୱାର୍ଥ ଦୃଷ୍ଟିକୋଣରୁ ରାଜ୍ୟର ବା ଦେଶର ବା ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିକୋଣରୁ ତାକୁ ଗୋଟେ ସେଇଟା ପାର୍ଟ ଅଫ୍ ତାର ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ତେଣୁ ନିର୍ଦ୍ଦେଶ କ୍ରମେ 15 ଦିନର ତାକୁ ଆମେ ସେଠି ଷ୍ଟେସନ୍ କରିଛୁ। କିନ୍ତୁ ହାତୀ ଯିବା ପାଇଁ ଯେଉଁଗୁଡ଼ା କହୁଛନ୍ତି ହାତୀ ଏଠୁ ଟ୍ରାନ୍ସପୋର୍ଟ ହୋଇଯିବ ପଳେଇଯିବ, ଏ ପ୍ରକାର କୌଣସି ନିର୍ଦ୍ଦେଶ ଆମ ପାଖରେ ନାହିଁ ବା ଅଦାବଧି କିଛି ନାହିଁ। ସାର୍ ଆଉ ଗୋଟେ ଦେଖାଯାଇଥିଲା ଯେ ସେ ଯେଉଁ ଡକ୍ଟରଙ୍କର କଥା କହୁଛନ୍ତି ସିଏ ଟ୍ରେନର ନୁହଁ, ଜଣେ ସିଏ ଡକ୍ଟର, ଭେଟନାରୀ ଡକ୍ଟର, ସାର୍ ସିଏ କ'ଣ ହାତୀଙ୍କୁ ଟ୍ରେନିଂ ଦେବେ? ସେମାନେ ଆସିଛନ୍ତି ଆକ୍ଚୁଆଲି ଦେ ଆର୍ ଦି ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରୁ ସେମାନେ ପୋଷ୍ଟିଂ ପାଇଛନ୍ତି। ତେଣୁ ଜଣେ ଭେଟେନାରୀ ଡକ୍ଟର, ସିଏ ହାତୀ ସମ୍ବନ୍ଧରେ ତାଙ୍କର ବୈଷୟିକ ଜ୍ଞାନ ଅଛି, ସେ କେଉଁ ନେଚର୍ସରେ କେମିତି ରହିବ, କ'ଣ କରିବ, କେମିତି ତାକୁ ସାବଧାନ କରିବାକୁ ପଡ଼ିବ, କେମିତି ରଖିବାକୁ ପଡ଼ିବ, ଡେଫିନେଟ୍ଲି ଯିବା। ଆଉ ସାର୍ ଆପଣ ଯେଉଁ ଏଣ୍ଟ୍ରି ଗେଟ୍ ଅଛି ସେଥିରେ ଚାରିଚକିଆ ଯାନରୁ ଭାରି ଯାନ ଏଲାଉ ନୁହଁ, କେମିତି ସାର? ରୋଡ୍ ଯେଉଁ ରହିଛି ଆମର, ରୋଡ୍ ହେଉଛି ପାଟି ରୋଡ୍, ହିଲ୍ ଟେରାଇନ୍ ଆଣ୍ଡୁଲେଟିଂ, ସେଥିରେ ଭାରି ଯାନକୁ ଆମେ ପ୍ରବେଶ ନିଷେଧ ଅଛି, ଭାରି ଯାନକୁ ଦିଆଯାଉନି, ଭାରି ଯାନ କୌଣସି ଯାଇପାରିବନି, ଲଡ୍ ଭେହିକଲ୍କୁ ଏଲାଉ ନାହିଁ। ଆମେ ଯେଉଁଠୁ ବଲର ଦେଉଛୁ ଏବେ ବିଜୁ ଗାଁ ଗାଡ଼ି ମଧ୍ୟ ଆମର 5 ଫିଟ୍ ଚାଲିଛି, ସେଥିପାଇଁ ଲୋକମାନଙ୍କୁ ଆମେ ସାବଧାନତା ଯୋଗାଉଛୁ ଯେ କୌଣସି ଟେରାଇନ୍ ରୋଡ଼ରେ ଚଲାଇବାକୁ ସାବଧାନ ସହିତ ଚଳେଇବ, ତାର ନିୟମରେ ଆମେ ସୁରଟ ମଧ୍ୟ ତାଙ୍କୁ ପ୍ରତ୍ୟେକ ଦିନ ଅବଗତ କରୁଛୁ। ସାର୍ ଗୋଟେ 12 ଚକିଆ ଗାଡ଼ି ଗୁଡ଼ା ଏତେ ବର୍ଷ ହେଲାଣି ଆସିଲେଣି, ଏତେ ଯେତେବେଳେ ତାଙ୍କର ବୟସ ଥିଲା ତ ଟ୍ରେନିଂ ଦରକାର ପଡ଼ୁନଥିଲା, ଏ ବୟସ ଗଲାଣି ସେମାନଙ୍କୁ ଟ୍ରେନିଂ ଦେଇକି ଲାଭ ନାହିଁ। ବୟସ ସହିତ ଏହାର ସମ୍ପର୍କ କିଛି ନାହିଁ, ଟ୍ରେନ୍ ହେବାର ଗୋଟେ ଶିଖିବା, ଗୋଟେ ଏଜୁକେଟେଡ୍ ହେବାଟା, ଏଇଟା ହେଉଛି ବୃଦ୍ଧ ପର୍ଯ୍ୟନ୍ତ ବି ରହିବା ଦରକାର। 60 ବର୍ଷ ପର୍ଯ୍ୟନ୍ତ ସେମାନେ ତ କାର୍ଯ୍ୟକ୍ଷମ ଅଛନ୍ତି, ସେମାନେ ବି ଡ୍ୟୁଟି ଆସାଇନମେଣ୍ଟ ତାଙ୍କର ଅଛି, ସେମାନେ କାମ କରୁଛନ୍ତି, ଏଥିରେ କୌଣସି ନଷ୍ଟ ସ୍ୱାର୍ଥ କାହାରି ନାହିଁ, ସେମାନେ ଭଲରେ ରହିଛନ୍ତି। ସାର୍ ଆକ୍ଚୁଆଲି ଟ୍ରେନିଂ ପାଇଁ ଉପରୁ କ'ଣ ନିର୍ଦ୍ଦେଶ ଆସିଥିଲା, କିଏ କାହା ନିର୍ଦ୍ଦେଶରେ ଟ୍ରେନିଂ ଦେଉଛନ୍ତି? ସିମିଳିପାଳ ଇଜ୍ କଣ୍ଟ୍ରୋଲେଡ୍ ଆଡମିନିଷ୍ଟ୍ରେସନ ବାଇ ଦି ଫିଲ୍ଡ ଡାଇରେକ୍ଟର ସିମିଳିପାଳ, ତାଙ୍କର ବିନା ନିଷ୍ପତ୍ତିରେ ବିନା ନିର୍ଦ୍ଦେଶରେ କୌଣସି କାମ କରାଯାଇ ପାରିବ ନାହିଁ। ସମସ୍ତେ ଜଣେ ରେଞ୍ଜର୍ ନଟ୍ ଏମ୍ପାୱର୍ ଟୁ ଡୁ ସମଥିଙ୍ଗ ଇନ୍ ସାଇଡ୍ ଫର୍ସ କଭରେଜ୍ ଏରିଆ, ହାଉଏଭର୍ ୱିଥ୍ ଇନ୍ଷ୍ଟ୍ରକ୍ସନ୍ ଆଣ୍ଡ ଡାଇରେକ୍ସନ୍ ଅଫ୍ ଦି WTI ଆଣ୍ଡ ଦି ଅଦର୍ ଟିମ୍ ଫିଲ୍ଡ ଡାଇରେକ୍ଟର, ସେଠି ସେମାନେ ପ୍ରଶିକ୍ଷଣ। ଯଦି ସାର୍ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ତାଙ୍କ ପାଖରୁ ନିର୍ଦ୍ଦେଶ ଥିଲା, ତାହେଲେ ଗୋଟେ 12 ଚକିଆ ଗାଡ଼ି ଭିତରକୁ ପ୍ରବେଶ କଲା, କାହିଁକି ସାର୍ ଏଣ୍ଟ୍ରି ଗେଟ୍ରେ ତାଙ୍କର ଡିଟେଲ୍ ସବୁ ଦିଆଗଲାନି? ସେ ଗାଡ଼ି କୌଣସି ପର୍ପଜ୍ ସ୍ପଟ୍କୁ ଯାଉନି, ଯେହେତୁ ଗୋଟେ ପ୍ରଶିକ୍ଷଣ ଏଲିଫେଣ୍ଟ କ୍ୟାମ୍ପ ପର୍ଯ୍ୟନ୍ତ ଯାଉଛି, ତେଣୁ ସେଥିରେ ରେଞ୍ଜର୍ସର ନିର୍ଦ୍ଦେଶ କ୍ରମେ ରେଞ୍ଜର୍ସର ଉପସ୍ଥିତିରେ କେୟାରଫୁଲ୍ ସେ ନେଇଛନ୍ତି। ଗାଡ଼ିର ସାର୍ ଡିଟେଲ୍ସ ଦେବା ପାଇଁ କ'ଣ ଅସୁବିଧା ଥିଲା? କିଛି ଅସୁବିଧା ନାହିଁ, ଗାଡ଼ିର ସବୁ କିଛି ଅଛି, ଡିଟେଲ୍ସ କିଛି ନାହିଁ, ଗାଡ଼ିର ଡିଟେଲ୍ସ ତ ଆମ ରେକର୍ଡ଼ ଅଛି, ଯେହେତୁ ଆମେ ତାଙ୍କୁ 15 ଡେଜ୍ ପାଇଁ କଣ୍ଟାକ୍ଟ କରିଛୁ, 15 ଡେଜ୍ ପାଇଁ ଗାଡ଼ି ରହିବ, ତେଣୁ ଆମର ସେଥିରେ ତାଙ୍କୁ ଡିଟେଲ୍ ଆମେ ଦେଇଛୁ। ତ ସାର୍ ଏମିତି ପୂର୍ବରୁ ଇଲିଗାଲ୍ କାମରେ ଗାଡ଼ି ସବୁ ଭିତରକୁ ପ୍ରବେଶ କରୁଥିବେ? କୌଣସି ଇଲିଗାଲ୍ କାର୍ଯ୍ୟରେ କୌଣସି ଗାଡ଼ିକୁ ପଶିବାର କୌଣସି ସୁଯୋଗ ନାହିଁ। ମୟୂରଭଞ୍ଜରୁ ଘାସିରାମା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା। ପାରାଦ୍ୱୀପର ତାରିଣୀଗଡ଼ଠାରେ ବିଜୁ ଜନତା ଦଳ ପକ୍ଷରୁ ଜାତୀୟ ରାଜପଥ 5 ନମ୍ବର କକୁ ଅବରୋଧ କରାଯାଇଛି। ପାରାଦ୍ୱୀପ ବନ୍ଦରର ପ୍ରବେଶ ପଥ ଦୋଛକିଠାରୁ ବଡ଼ପଡ଼ିଆ ପର୍ଯ୍ୟନ୍ତ ଏହି ରାସ୍ତାର ଅବସ୍ଥା ମରଣାନ୍ତ ପାଲଟିଛି, ତେବେ ଏହାର ମରାମତି ପାଇଁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଫଳରେ ପ୍ରତିଦିନ ଏହି ରାସ୍ତାରେ ଯାତାୟତ କରୁଥିବା ପଥଚାରୀମାନେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଅନ୍ୟପଟେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ କେନ୍ଦ୍ର ସଡ଼କ ରାଷ୍ଟ୍ରମନ୍ତ୍ରୀ ପାରାଦ୍ୱୀପ ଗସ୍ତ କରିଥିଲେ, ଏହାର ବିରୋଧ କରି ପାରାଦ୍ୱୀପରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ଏହାକୁ ସମର୍ଥନ ଜଣାଇ ପାରାଦ୍ୱୀପର ବିଭିନ୍ନ ସଂଗଠନ ମଧ୍ୟ ଏହି ରାସ୍ତା ଅବରୋଧରେ ସାମିଲ ହୋଇଥିଲେ, ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିଲା। ଜଗତସିଂହପୁରରୁ ପିଣ୍ଟୁ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଡାହାଣୀ ସନ୍ଦେହକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ମରଣାତ୍ମକ ଆକ୍ରମଣ ଘଟଣା। କେତେବେଳେ ଡାହାଣୀ ସନ୍ଦେହରେ ନିରୀହ ଲୋକମାନଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଉଛି ତ
ପୁଣି କେତେବେଳେ ନୃଶଂସ ଭାବେ ହତ୍ୟା କରାଯାଉଥିବା ଅଭିଯୋଗ ବଢ଼ିବାରେ ଲାଗିଛି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଠା ଉପଖଣ୍ଡ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କାଳିଜିଆଣୀ ଗାଁରେ ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ କେହି ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ସାଇବା ସାମଣ୍ଡାଙ୍କ ଝିଅ ରାନ୍ଦାରଣ ସାମଣ୍ଡାକୁ ଶୋଇଥିବା ଅବସ୍ଥାରେ ବେକକୁ କାଟି ଅତି ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରି ଏକ ମାମଲା ରୁଜୁ କରିବା ସହ ଶବ ଜବତ କରି ଅଧିକ ତଥ୍ୟ ସଂଗ୍ରହ କରିବାକୁ ବାରିପଦାକୁ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ କରିଥିବା ଦେଖିବାକୁ ମିଳିଛି। ପ୍ରାଥମିକ ତଦନ୍ତରୁ ଜଣାଯାଏ ଯେ ଏହା ଏକ ହତ୍ୟା ଘଟଣା ବୋଲି ସ୍ପଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକୁ ପୋଲିସ ଗିରଫ କରିନଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଖାସିରେମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ ଓଡ଼ିଶା। ଡାକ୍ତରଙ୍କ ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ଚର୍ଚ୍ଚାରେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଭିଯୋଗ ଅନୁଯାୟୀ କ୍ୱାର୍ଟରରେ ଉପସ୍ଥିତ ରହିଥିବା ସତ୍ତ୍ୱେ ବହୁ କାକୁତି ମିନତି ପରେ ବି ରୋଗୀଙ୍କୁ ଦେଖିବାକୁ ଆସିନଥିଲେ ଡାକ୍ତର, ଯାହାଫଳରେ ଡାକ୍ତରୀ ଚିକିତ୍ସା ଅଭାବରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ତୀବ୍ର ଜନ ଅସନ୍ତୋଷ ଦେଖାଦେବା ସହ ଡାକ୍ତରଖାନା ପରିସରରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଘଟଣା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନଳଗଞ୍ଜା ପଞ୍ଚାୟତ ଅଧୀନ ପୋତାପଡ଼ା ଗ୍ରାମର ଲକ୍ଷ୍ମୀଧର ପାତ୍ର ବୟସ 60 ବର୍ଷ ଗତ ସନ୍ଧ୍ୟାରେ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ବାରମ୍ବାର ଯୋଗାଯୋଗ କରି ରାତି 3:15 ରାସଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ରାତିରେ ରୋଗୀଙ୍କ ସ୍ତ୍ରୀ, ଭାଇ, ପୁଅ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର, ନର୍ସ କିମ୍ବା ପିଅନଙ୍କୁ ପାଇନଥିଲେ। କିଛି ସମୟ ପରେ ବେଡ୍ରେ ପିଅନଙ୍କୁ ଶୋଇଥିବାର ଦେଖିବାକୁ ପାଇଥିଲେ। ପିଅନଙ୍କୁ ରୋଗୀ ବିଷୟରେ କହିବା ପରେ ରାତି ଡ୍ୟୁଟିରେ ଥିବା ଆୟୁଷ ବିଭାଗର ଡାକ୍ତର ମିହିର କୁମାର ପଣ୍ଡାଙ୍କ କ୍ୱାର୍ଟରକୁ ଯାଇଥିଲେ ରୋଗୀଙ୍କ ପରିବାର ଲୋକେ। ଡାକ୍ତର ପଣ୍ଡାଙ୍କୁ ପରିବାର ଲୋକ ବାରମ୍ବାର କାକୁତି ମିନତି କରି ବିଫଳ ହେବାରୁ ଆକ୍ରାନ୍ତ ରୋଗୀର ପତ୍ନୀ ଗୋଡ଼ ଧରି ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇ ଦେବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ବହୁ ଅନୁରୋଧ ପରେ ବି ସାମାନ୍ୟ ମାନବିକତା ଦେଖାଦେବା ବଦଳରେ ଡାକ୍ତର ପଣ୍ଡା ରୋକଠୋକ୍ ଭାବେ ମନା କରିଦେଇଥିଲେ ଏବଂ କହିଥିଲେ ବାରିପଦା ସଦର ଡାକ୍ତରଖାନାକୁ ନେଇଯିବା ପାଇଁ। କିଛି ସମୟ ପରେ ଡ୍ୟୁଟିରେ ଥିବା ନର୍ସ ରଶ୍ମିମଣି ମହାନ୍ତ ରୋଗୀକୁ ଇଞ୍ଜେକ୍ସନ୍ ଦେଇଥିଲେ। ତାହା ଶୁଣି ଡାକ୍ତରଙ୍କର ବିନା ପରାମର୍ଶରେ ପରିବାର ପକ୍ଷରୁ ଅଭିଯୋଗ ହେଉଛି। ଘଟଣାସ୍ଥଳରେ ରୋଗୀର ପରିବାର ଲୋକେ ଅଭିଯୋଗ କରିଥିଲେ ଡାକ୍ତରଙ୍କ ବିନା ପରାମର୍ଶରେ କାହିଁକି ଇଞ୍ଜେକ୍ସନ୍ ଦେଲେ। ନର୍ସଙ୍କ ପ୍ରତିକ୍ରିୟା ଥିଲା, ବ୍ୟସ୍ତ ହେଉଛି ଯଦି ବାରିପଦା ନେଇଯାଅ। ତେବେ ଇଞ୍ଜେକ୍ସନ୍ ଦେବାର କିଛି ସମୟ ପରେ ରୋଗୀର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ହେଉଛି। ମୁଁ ବିଜୟ ପାତ୍ର, କୁଡ଼ାପଡ଼ାରୁ ବାପାଙ୍କୁ ଆଣିଥିଲି ରାସିନଦପୁର ହସ୍ପିଟାଲକୁ। ଯେତେବେଳେ ଆମେ 3:15 ଆସିକି ପହଞ୍ଚିଲେ କେହି ଡକ୍ଟର ନଥିଲେ। ଦେଇକି ଆମେ ପଚାରି ପୁଚାରି ଯେତେବେଳେ ଗଲେ ଡକ୍ଟରଙ୍କ ପାଖକୁ, ତାଙ୍କର ଚାମ୍ବରକୁ, ଡକ୍ଟର କହିଲେ ବର୍ତ୍ତମାନ ଆମେ ଯାଇପାରିବା କାହିଁ ନା ଏତେ ଯଦି ମୋ ଦେଇକି ମୋ ମା ହଠାତ୍ ଗୋଡ଼ ଧରିକି ମୁଣ୍ଡ ବାଡ଼େଇଗଲେ। କିନ୍ତୁ ସାର୍ ଟିକେ ଯାଇକି ଦେଖିଦିଅନ୍ତୁ। ତାପରେ ସାର୍ କହିଲେ ଯଦି ଏତେ ଛାଣିଆ ହେଉଛନ୍ତି ଆପଣ ବାରିପଦା ନେଇଯାଉଛନ୍ତି ପୁରା ଗାଳି ଦୁନିଆ ଭାଷା। ତ ସେ ପର୍ଯ୍ୟନ୍ତ ଡକ୍ଟର ତାଙ୍କର କ୍ୱାର୍ଟରରୁ ହସ୍ପିଟାଲ ଆସିନଥିଲେ ବାରମ୍ବାର ଅଭିଯୋଗ କଲାପରେ ଯେ ପେସେଣ୍ଟ ଏଭଳି ଆସିନଥିଲେ ତାପରେ କ'ଣ ହେଲା? ତାପରେ ନର୍ସ ଆସିଲେ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ମନକୁ ମନେ କାହାରିକୁ କିଛି ପଚାରିଲେନି, ଗୋଟେ ଇଞ୍ଜେକ୍ସନ୍। ଡାକ୍ତରଙ୍କ ବିନା ପରାମର୍ଶରେ ନର୍ସ ଜାଣିନୁ ତ ହଠାତ୍ ଆଇଲେ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଆମେ ପଚାରିଲୁ, ମ୍ୟାଡ଼ାମ ଟିକେ ଚେକଅପ୍ କରିଥାନ୍ତେ, କ'ଣ ପେଟ କାଟିଛି, ବହୁତ କଷ୍ଟ ହେଉଛି ନା ସାର୍ ବର୍ତ୍ତମାନ ଆସିପାରିବେ ନାହିଁ। ଦୀପକ କୁମାର ଦାସ, ରାସିନପୁର ବାସିନ୍ଦା। ଆଜି ଯେଉଁ ଏଠି ଗୋଟେ ଅଘଟଣ ଘଟିଯାଇଛି, ରାସିନ୍ଦପୁର ହସ୍ପିଟାଲରେ ଡକ୍ଟରର ଅଭାବ ରହୁଛି, ତେଣୁକରି ପେସେଣ୍ଟ କାଲି ରାତିରେ ଯେଉଁ ପେସେଣ୍ଟ ଆସିଥିଲେ ସେ ମୃତ୍ୟୁବରଣ କରିଛନ୍ତି। ତ ଏଭଳି ଦିନକୁ ଦିନ ହସ୍ପିଟାଲରେ ଚିକିତ୍ସାର ଅବ୍ୟବସ୍ଥା ଚାଲିଛି, ଏ ବାବଦରେ ଆପଣ କ'ଣ କହିବେ? ମୋର କହିବା କଥା, ଆଜି 2-3 ବର୍ଷ ଧରିକି ଆମ ହସ୍ପିଟାଲର ଡକ୍ଟର ଆଲଟମେଣ୍ଟ ନାହିଁ। ରନିଂ ଏମ୍ ଏଲ୍ ଏ
ଅନ୍ୟ ଦଳର ନେତାମାନେ ସମସ୍ତେ ଆସିକି ଷ୍ଟ୍ରାଇକ୍ରେ ବସିଲେ, ତା ସତ୍ତ୍ୱେ ବି ଗୋଟେ ବି ଡକ୍ଟର ଦିଆଗଲା ନାହିଁ। କାଲି ଯେଉଁ ପେସେଣ୍ଟ ରାତିରେ ଆସିଥିଲା, ସେ ପେସେଣ୍ଟ ଯେତେବେଳେ ଆସିକି ପେସେଣ୍ଟର ତାର ଗାର୍ଡିଆନ୍ ମାନେ ଯେତେବେଳେ କମ୍ପ୍ଲେନ୍ କଲେ ଯେ ସାର୍ଙ୍କୁ ଡାକ, କିନ୍ତୁ ଯେଉଁ ଦିଦି କାଲି ଚାର୍ଜର ଥିଲେ ନାଇଟ୍ ଡ୍ୟୁଟିର, ସେ ବିନା ଡକ୍ଟର କନ୍ସଲ୍ଟର ଯେଉଁ ଇଞ୍ଜେକ୍ସନ୍ ଦେଲେ, ତାପରେ ଡକ୍ଟରର ଡେଥ୍ ହେଲା। କିନ୍ତୁ ବର୍ତ୍ତମାନ ଷ୍ଟେଟମେଣ୍ଟ ଡକ୍ଟର ଦେଉଛନ୍ତି ଯେ ମୁଁ ଟ୍ରିଟମେଣ୍ଟ କରିଥିଲି, କିନ୍ତୁ ତାଙ୍କ ଗାର୍ଡିଆନ୍ ମାନେ କହୁଛନ୍ତି ଟ୍ରିଟମେଣ୍ଟ କରାଯାଇ ନାହିଁ, ଡକ୍ଟର କେହି ନଥିଲେ, ଦିଦି ମନ ଇଚ୍ଛା ଇଞ୍ଜେକ୍ସନ୍ ଦେଇଛନ୍ତି। ଏ ବାବଦରେ ଆପଣଙ୍କ ଦାବି କ'ଣ ରହୁଛି? ଆପଣ ଯେତେବେଳେ ରାସନ୍ଦିପୁର ଗ୍ରାମବାସୀ ହିସାବରେ ଆପଣଙ୍କ ଦାବି କ'ଣ ରହୁଛି? ଦାବି ଏଇଟା ରହୁଛି, କେତେ ମାନେ ବର୍ଷେ ଦୁଇ ବର୍ଷ ହେଲା ଦାବି ରଖି ଆସିଲୁନି, ସମସ୍ତ ନେତାମାନଙ୍କ ଆମ ଲୋକାଲ MLA ଆଉ ବିରୋଧୀ ଦଳ ନେତାମାନଙ୍କୁ ଏତେ ଦାବି କଲା ସତ୍ତ୍ୱେ ବି କୌଣସି ଡକ୍ଟର ଆସୁନାହାନ୍ତି, ତାହେଲେ ସାଧାରଣ ଲୋକ କାହାକୁ ନେଇକି ଭରସା କରିବେ? ଏଠି ଗୋଟେ ବି ଡକ୍ଟର ରହୁନାହାନ୍ତି। ତ ଆମେ ସେଇଥିପାଇଁ ଇଏ କରିଛୁ ଯେ ହସ୍ପିଟାଲର ଯେତେ ଦିନ ଯାଏ ଡକ୍ଟର ନ ଆସିବେ ଆମେ ଆନ୍ଦୋଳନ କରିବୁ। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ମୃତ୍ୟୁକୁ ନେଇ ଉତ୍ତେଜନା ଲାଗିଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରେମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଏକ ନକଲି ରେଲୱେ ଟିକେଟ୍ ତିଆରି କରି ବିକ୍ରି କରୁଥିବା ଅଭିଯୋଗରେ ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ରେଲୱେ ପୋଲିସ ଦଳ ମୁକେଶ ଅଗ୍ରୱାଲ ଓରଫ ମିକି ନାମକ ଜଣେ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। आज दिनांक 2/11/2018 को रेलवे टिकटों की काला बाजारी के विरुद्ध पूरे देश में माननीय महानिदेशक रेलवे सुरक्षा बल नई दिल्ली और पूर्व तट रेलवे के मुख्य प्रधान सुरक्षा आयुक्त श्री अतुल पाठक के निर्देशानुसार यहां जयपटना में एक ऐसा मामला संज्ञान में आया था कि कोई व्यक्ति अपने पर्सनल ID पे टिकट बनाकर और बिजनेस कर रहा है, जिसका कि निर्देश रेलवे बोर्ड से मिला था। उस निर्देश के आधार पर आज हम लोगों ने यहाँ इस दुकान में जहाँ हम लोग बैठे हैं आप देख पा रहे हैं, यहाँ एक रेड की गई। उस रेड में RPF थाना टिटलागढ़ के ऑफिसर स्टाफ, क्राइम ब्रांच संबलपुर के ऑफिसर स्टाफ और एक स्पेशल टीम के मेंबर नंदन स्वाई साहब हमारे साथ थे। ଜୟପାଟଣାଠାରେ ସମ୍ପୃକ୍ତ ଯୁବକ ଜଣକ ଦୀର୍ଘ ଦିନରୁ ଏହି ନକଲି ଟିକେଟ କାରବାରରେ ଲିପ୍ତ ଥିବା ରେଲୱେ ପୋଲିସକୁ ଖବର ମିଳିଥିଲା। ଏହାକୁ ଭିତ୍ତି କରି ରେଲୱେ ବୋର୍ଡଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର କ୍ରାଇମବ୍ରାଞ୍ଚ ସମ୍ବଲପୁର ରେଲୱେ ପୋଲିସ ଅଚାନକ ଚଢ଼ଉ କରିଥିଲେ। ଏହି ଚଢ଼ଉ ବେଳେ ଅଭିଯୁକ୍ତଙ୍କଠାରୁ 15 ଟିକେଟ, 39 ପୁରୁଣା ଟିକେଟ, ନଗଦ 41,820 ଟଙ୍କା ସହ ଲ୍ୟାପଟପ୍ ପେନ୍ଡ୍ରାଇଭ୍ ଜବତ କରାଯାଇଛି। ଟୋଟାଲ 15 लाइव टिकट मिले हैं, 4 टिकट ऐसे मिले हैं जो कि हिस्ट्री में थे कंप्यूटर के, 39 ओल्ड टिकट्स की हिस्ट्री हमको मिली है जिसको कि प्रिंट आउट लिया गया है, साथ ही साथ कुछ पेन ड्राइव आपके सामने दिख रही हैं और एक रजिस्टर इन्होंने मेंटेन कर रखा है जिसमें कि इन्होंने कब किस ID से और कितने अमाउंट का कहाँ से कहाँ तक का टिकट निकाला है वो है। और 41,820 रुपए नगद इनके काउंटर से सीज किए गए। ATM कार्ड, लैपटॉप भी है साथ में जो यूज करते थे, प्रिंटर भी है जिसको इन्होंने इस्तेमाल किया है, माउस, कीबोर्ड और अलग अलग बैंकों के ATM कार्ड हैं, विजिटिंग कार्ड है, पेनड्राइव वगैरह हैं, 2 मोबाइल भी इनका सीज हुआ है। ଏହି ଯୁବକ ନିଜ କମ୍ପ୍ୟୁଟରରେ ଏକ ନିଜସ୍ୱ ID ଖୋଲି ଏହି କଳାବଜାରୀ କରୁଥିଲେ। 3 ନକଲି ଆଇଡି ଖୋଲି ବିଭିନ୍ନ ରାଜ୍ୟରେ ରେଲୱେ ବୋର୍ଡକୁ ଭୂୟାଁ ବୁଲାଉଥିଲେ। ଧର୍ମଗଡ଼ରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। ଆଜିର ଖବରକୁ ଏଇଠି ରଖୁଛୁ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।